ଛୋଟବେଳେ ଯେତେବେଳେ ଆମ ଘରେ ହାଣ୍ଡି କିମ୍ବା ଶ୍ରାଦ୍ଧ ହୁଏ, ସେତେବେଳେ ଭାରି ମଜା ଲାଗେ। କାରଣ ନା ଭାତ ହେଇଥିବ, ଡାଲମା ହେଇଥିବ, କ୍ଷୀରି, ଖଟା ହେଇଥିବ। ଖାଇବାଟା ବି ଭାରି ଟେଷ୍ଟି ଥାଏ। କାରଣ ନା ଜଣା ନାହିଁ, ପ୍ରତ୍ୟେକ ଦିନ ଠାରୁ ସେଦିନଟା କାହିଁ ଏତେ ଟେଷ୍ଟି ଲାଗେ। ତ ସେସବୁ ଦିନ ତ ଏବେ ବି ଅଛି। କାରଣ ନା ଶ୍ରାଦ୍ଧ ମାନେ ହେଉଛି ଆମ ପିତୃପୁରୁଷମାନଙ୍କୁ ମନେ ପକେଇବା, ତାଙ୍କ ନାଁରେ ଆମେ କିଛି ଖାଇବା ଲୋକମାନଙ୍କୁ ଦାନ କରିବା। ସେଥିପାଇଁ ଏ ଶ୍ରାଦ୍ଧଟି ହୋଇଥାଏ। ତ ଆଜି ଆମର ଶ୍ରାଦ୍ଧ ଥିଲା, ସେଥିପାଇଁ ଆମର ସକାଳୁ ସକାଳୁ ସବୁ ରୋଷେଇ ବି ହେଇ ସାରିଥିଲା, ଯେମିତିକି ଭାତ, ଡାଲମା, ଖଟା, କ୍ଷୀରି। ତ ବୋଉଙ୍କର ମୋର ସକାଳୁ ସକାଳୁ ଗୋଟେ ସବୁ କରିନେଇଥିଲୁ। ତ ଏବେ ବୋଉ ତାଙ୍କର ବାରିଆଡ଼େ ଘିନି ଆଣିଛନ୍ତି, କଦଳୀ ପତ୍ରରେ ଭାତ, ଡାଲମା, ଖଟା, କ୍ଷୀରି ଦେଇ ଦେଇଛନ୍ତି। ତାପରେ ସେ ପାଣି ଫାଣି ବୁଲେଇ, ଧୂପ ଫୂପ ଦେଇକି, ତାଙ୍କର ପିତୃପୁରୁଷମାନଙ୍କୁ ଟିକେ ସ୍ମରଣ କରିକିନା, ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।